ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ପକ୍ଷରୁ ଶୁଭାରମ୍ଭ ହେଲା ଜଳଛତ୍ର। ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ଅବସରରେ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଓ ତାଙ୍କର ସହଯୋଗୀମାନେ ସହରରେ ଜନସାଧାରଣଙ୍କ ପାଇଁ ଜଳଛତ୍ରର ଶୁଭାରମ୍ଭ କରିଛନ୍ତି। ବାଲେଶ୍ୱର ସହରର ଝାଡ଼େଶ୍ୱର ମନ୍ଦିର ସନ୍ନିକଟ ଶ୍ରୀ ଦାସଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି ଜଳଛତ୍ରକୁ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ଶୁଭାରମ୍ଭ କରିଥିଲେ। ଏଥିରେ ପୂର୍ବତନ ବିଧାୟକ ଶ୍ରୀ ଦାସ ଯୋଗଦେଇ ଜଳଛତ୍ରର ଆବଶ୍ୟକତା ଓ ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଝାଡ଼େଶ୍ୱର ମନ୍ଦିର ଏବଂ ନୂଆବଜାର ଅଞ୍ଚଳ ସର୍ବଦା ଜନବହୁଳ ରହୁଥିବା ବେଳେ ସାଧାରଣ ଲୋକଙ୍କ ପାଇଁ ଏହି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବର୍ଷ ଭଳି ଖରାଦିନେ ଜଳଛତ୍ର ସ୍ଥାପନ କରାଯାଇଥିବ ବୋଲି ଶ୍ରୀ ଦାସ କହିଥିଲେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଲୋକଙ୍କ ଶୋଷ ମେଣ୍ଟାଇବାରେ ଏହା ବେଶ୍ ସହାୟକ ହୋଇପାରିବ ବୋଲି ଶ୍ରୀ ଦାସ କହିଥିଲେ। ଜଳଛତ୍ରଟି ହେଉଛି ଲୋକଙ୍କୁ ଜଳଦାନ କରିବା, ଏଟା ପ୍ରତ୍ୟେକ ବର୍ଷ କରାଯାଏ। ଆଜି ଗୋଟେ ସ୍ୱତନ୍ତ୍ର ଦିନ, 80 ମସିହା ଆଜିକାର ଏଇ ଏପ୍ରିଲ 6 ତାରିଖ ଦିନ ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା ହୋଇଥିଲା। ପୂର୍ବରୁ ଜନସଂଘ ଥିଲା, ପରେ ଜନତା ପାର୍ଟି ସହିତ ବିଲୟ ଘଟିଥିଲା, ସବୁ ଜାଣିଛନ୍ତି 77 ମସିହା। ତାପରେ ପୁଣି 80 ମସିହାରେ ପୁଣି ପ୍ରତିଷ୍ଠା କରାହୋଇଥିଲା। ପ୍ରତିଷ୍ଠା ପାଳନ ଉପଲକ୍ଷେ ଆମେ ଜଳଛତ୍ର ଜଳଦାନ ଜାଣି ମହୋଦିନ ଖରାବେଳ ଏଠି ନୂଆବଜାର ହଜାର ହଜାର ଲୋକ ଆସନ୍ତି ଏବଂ ଇଏ ପୁରା କଣ୍ଟିନ୍ୟୁ ଯେତେଦିନ ଏ ଗରମ ଥିବ ସେତେଦିନ ଯାଏ ଇଏ ଚାଲିବ। ଏବଂ ଏ ଅବସରରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଇବି ଯେ ଭାରତୀୟ ଜନତା ପାର୍ଟିକୁ ମିଶିକି ଆଗାମୀ ଦିନରେ କେମିତି ସାରା ରାଜ୍ୟରେ ଏକ ନମ୍ବର ଦଳରେ ପରିଣତ କରିବା, ସେ ଦିଗରେ ଆମେ ସମସ୍ତେ ମିଳିତ ପ୍ରୟାସ କରିବା। ବିଜେପି ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ଜିଲ୍ଲା ସମ୍ପାଦକ ଆଶିଷ ଘୋଷ, ଜିଲ୍ଲା ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ, ମହିଳା ମୋର୍ଚ୍ଚା ନଗରସଭା ନେତ୍ରୀ ସୁସ୍ମିତା ପଣ୍ଡା, ତରୁଲତା ମହାନ୍ତି, ଦେବବ୍ରତ ମିଶ୍ର, ପ୍ରବାଳ ସିହ୍ନା, ମଣ୍ଟୁ ପେରିୱାଲ, ଅମରଜିତ ଦାସ, ସର୍ବେଶ୍ୱର ପାତ୍ର ପ୍ରମୁଖଙ୍କ ସମେତ ଦଳର ବହୁ କର୍ମୀ ସେଠାରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।